ଜୟ ଜଗନ୍ନାଥ। ଆଜି ଜାଗ୍ରତ ଯୁବ ଶକ୍ତି ସଂଗଠନ ତରଫରୁ ଆମେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆସିଥିଲୁ ଗୋଟେ ଦାବିପତ୍ର ନେଇକି, ଯୋଉଟାକି ଆମର ନିମାପଡ଼ା ଅଞ୍ଚଳରେ ଯୋଉ ଡ୍ରେନେଜ ସମସ୍ୟା ରହିଛି ଏବଂ ମଶା ମାଛିଙ୍କର ଯୋଉ ଭଳିଆ ଦୌରାତ୍ମ୍ୟ ରହିଛି, ତାକୁ କିପରି ଆମର ଇଏ କରାଯିବ, ତାପରେ ସମାଧାନ କରାଯାଇପାରିବ, ତା ଉପରେ ଆମେ ଏକ ଦାବିପତ୍ର ନେଇକିରି ପହଞ୍ଚିଥିଲୁ ଏବଂ ଆମର ମୁଖ୍ୟ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଆମର ମୁଖ୍ୟ ଦାବି ରହିଥିଲା, ଯେଉଁ ଡ୍ରେନ୍ ଗୁଡାକ ରହୁଛି, ସେ ଡ୍ରେନ୍ ସମସ୍ୟା କିପରି ଡ୍ରେନ୍କୁ ସଫେଇ କରାଯାଉ ଏବଂ ଆମର ଅଞ୍ଚଳରେ ଯୋଉ ରହିଲା ହାଟ ହେଉ, ମାଛ ମାର୍କେଟ ହଉ, ପଡ଼ିଆ ହଉ, ପାର୍କ ହଉ, ଏ ଜାଗାରେ କିପରି ଆମର ବ୍ଲିଚିଂ ପାଉଡର ସିଞ୍ଚନ କରାଯାଉ ଏବଂ ଡ୍ରେନରେ ମୁଖ୍ୟ ସମସ୍ୟା ଯୋଉଠି ମଶା ମାଛିଙ୍କର ଦୌରାତ୍ମ୍ୟ ରହୁଛି, ସେଠି କିପରି ରାସାୟନିକ ତୈଳର ସିଞ୍ଚନ କରାଯାଉ, ଯାହାଦ୍ୱାରା କି ମଶା ମାଛିଙ୍କ ଉପରେ ଗୋଟେ ପ୍ରାଦୁର୍ଭାବକୁ କମେଇ ଦିଆଯାଇପାରିବ। ଆଉ ଏସବୁ ସମସ୍ୟାକୁ ନେଇକି ଏବଂ ଏଇ ଯୋଉ ଆମର ରହିଲା ସହରାଞ୍ଚଳରେ ଯୋଉ ରହିଲା କଲୋନୀ ରହିଲା, ବସ୍ତି ରହିଲା ଏବଂ ଏଇ ଯୋଉ ଅଞ୍ଚଳ ସବୁ ରହିଲା, ସେ ଜାଗାରେ କିପରି ମଶା ଧୂଆଁକୁ ପ୍ରତି ପ୍ରତି ମାସରେ ହେଉ, ଏହାକୁ କିପରି ସ୍ପ୍ରେ ଇଏ କରାଯାଇପାରିବ, ତା ଉପରେ ଆମେ ଏକ ଦାବିପତ୍ର ଦେଇକି ଆସିଛୁ। ଧନ୍ୟବାଦ।